ବଜାୟ ରଖିବାରେ ପାସୱାର୍ଡ଼ ଆମ ପାଇଁ ବହୁ ସାହାଯ୍ୟ କରିଥାଏ। ଆଜିକାଲି ଆମେ ଆମର ସ୍ମାର୍ଟଫୋନ, ସୋସିଆଲ ମିଡିଆ ଆକାଉଣ୍ଟ ଏବଂ ଜିମେଲ ପରି ପ୍ରାୟ ସବୁ ସ୍ଥାନରେ ପାସୱାର୍ଡ଼ ବ୍ୟବହାର କରୁ। କିନ୍ତୁ ଆପଣ ଜାଣନ୍ତି କି ଦୁନିଆର ପ୍ରଥମ ପାସୱାର୍ଡ଼ କେବେ ଏବଂ କିଏ ତିଆରି କରିଥିଲେ? ଯଦି ଆପଣ ସ୍ମାର୍ଟଫୋନ, ଲାପଟପ୍ କିମ୍ବା ଅନ୍ୟାନ୍ୟ କମ୍ପ୍ୟୁଟର ବ୍ୟବହାର କରନ୍ତି, ତେବେ ଆପଣ ନିଶ୍ଚିନ୍ତ ଭାବରେ ଏକ ପ୍ରକାର ପାସୱାର୍ଡ଼ ମଧ୍ୟ ବ୍ୟବହାର କରିଥିବେ। ପାସୱାର୍ଡ଼ ଆମକୁ ଗୋପନୀୟତା ବଜାୟ ରଖିବାରେ ସାହାଯ୍ୟ କରେ। ଆଜିକାଲି ପାସୱାର୍ଡ଼ଗୁଡ଼ିକ ଅତି ସାଧାରଣ ହୋଇଗଲାଣି। ଫୋନ୍ ଠାରୁ ଜିମେଲ, ସୋସିଆଲ ମିଡିଆ ଆକାଉଣ୍ଟ, ବ୍ୟାଙ୍କ ଆପ୍ଲିକେସନ, ଟଙ୍କା ରଖିବା ପାଇଁ ଲକର୍ରେ ମଧ୍ୟ ଏହା ବ୍ୟବହୃତ ହୁଏ। ଆପଣ ହୁଏତ ଜାଣିନଥିବେ ଦିନକୁ କେତେ ଥର ଆପଣ ସ୍ମାର୍ଟଫୋନ୍କୁ ପାସୱାର୍ଡ଼ ଦ୍ୱାରା ଅନଲକ୍ କରନ୍ତି। ପ୍ରାୟ 62 ବର୍ଷ ପୂର୍ବେ ଦୁନିଆର ପ୍ରଥମ ପାସୱାର୍ଡ଼ ତିଆରି କରାଯାଇଥିଲା। ପ୍ରଥମ ପାସୱାର୍ଡ଼ 1961 ମସିହାରେ ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ କମ୍ପ୍ୟୁଟର ସାଇନ୍ସର ଫର୍ଣ୍ଣାଣ୍ଡୋ କର୍ବାଟୋଙ୍କ ଦ୍ୱାରା ସୃଷ୍ଟି କରାଯାଇଥିଲା। ବାସ୍ତବରେ କର୍ବାଟୋ ତାଙ୍କ ସହଯୋଗୀ ବୈଜ୍ଞାନିକମାନଙ୍କ ସହିତ ମିଶି CTSS ନାମକ କମ୍ପ୍ୟୁଟର ବାଣ୍ଟିବା ପାଇଁ ଏକ ସମୟ ପ୍ରସ୍ତୁତ କରିଥିଲେ। ଅନେକ ଟର୍ମିନାଲ ଏହି ସମୟରେ କମ୍ପ୍ୟୁଟର ବାଣ୍ଟିବାରେ ବ୍ୟବହୃତ ହୋଇଥିଲା, ଯାହାକୁ ଅନେକ ଲୋକ ବ୍ୟବହାର କରିବାକୁ ପଡ଼ୁଥିଲା। ସମସ୍ତଙ୍କୁ ଏହି ବ୍ୟକ୍ତିଗତ ତଥ୍ୟକୁ ଏହି କମ୍ପ୍ୟୁଟରରେ ରଖିବାକୁ ପଡ଼ିଲା। ଏପରି ପରିସ୍ଥିତିରେ କର୍ବାଟୋ ଏକ ପାସୱାର୍ଡ଼ ରଖିବାକୁ ଯୋଜନା କରିଥିଲେ, ଯାହାଦ୍ୱାରା କେହି ବ୍ୟକ୍ତିଗତ ସୂଚନା ପାଇପାରିବେ ନାହିଁ। ପ୍ରାଥମିକ ସମୟରେ ପାସୱାର୍ଡ଼ ପାଇଁ କୌଣସି ଅଙ୍କ କିମ୍ବା ବର୍ଣ୍ଣମାଳା ବ୍ୟବହାର କରାଯାଇନଥିଲା। ପ୍ରାରମ୍ଭିକ ପାସୱାର୍ଡ଼ରେ ଉପଭୋକ୍ତାମାନଙ୍କୁ ସେମାନଙ୍କର ବ୍ୟକ୍ତିଗତ ସୂଚନା ବିଷୟରେ ପଚରାଯାଇଥିଲା, ଯେପରି ତୁମର ମାମୁଙ୍କ ନାମ କ'ଣ। ତଥାପି ବ୍ୟକ୍ତିଗତ ସୂଚନା ଧାରଣ କରିଥିବା ପ୍ରଶ୍ନଗୁଡ଼ିକର ପାସୱାର୍ଡ଼ ପାଇଁ ଉପଭୋକ୍ତାମାନଙ୍କୁ ପ୍ରଥମେ ସିଷ୍ଟମରେ ସୂଚନା ସଂରକ୍ଷଣ କରିବାକୁ ପଡ଼ିଲା। ପରେ ଏହି ପଦ୍ଧତି ଉପଭୋକ୍ତାମାନଙ୍କ ପାଇଁ କ୍ଲାନ୍ତ ହେବାକୁ ଲାଗିଲା। ପରେ କମ୍ପ୍ୟୁଟର ସୁରକ୍ଷା ପାଇଁ ସାଂଖ୍ୟିକ ପାସୱାର୍ଡ଼ର ଧାରଣା ବିକଶିତ ହେଲା। ବ୍ୟୁରୋ ରିପୋର୍ଟ, ଅର୍ଗସ ଟିପଟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି। ସ୍ୱାସ୍ଥ୍ୟ ସବୁଠୁ ବଡ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30ରେ କେବଳ ଅର୍ଗସ ନ୍ୟୁଜ।